ଯେଉଁମାନେ ଭାରତବର୍ଷରେ ସ୍ୱଚ୍ଛ ନିର୍ବାଚନ ବ୍ୟବସ୍ଥା ଏବଂ ସୁଦୃଢ଼ ଗଣତନ୍ତ୍ର ଚାହାନ୍ତି, ସେମାନେ ସମସ୍ତେ ପ୍ରଥମେ ଧ୍ୟାନ ଦେବା ଦରକାର ଯେ ନିର୍ବାଚନ କମିଶନ ଯେଉଁ ବ୍ୟବସ୍ଥାଟି, ସାମ୍ବିଧାନିକ ବ୍ୟବସ୍ଥାଟି ଅଛି, ତାର ଗୋଟେ ବିରାଟ ପରିବର୍ତ୍ତନ ହେବା ଦରକାର। ସେ ପରିବର୍ତ୍ତନଟି ହେଉଛି ଏହା ଯେ ପ୍ରଥମରୁ ଏଇ ନିର୍ବାଚନ କମିଶନ ଯେତେବେଳେ ଆମେ ନିଯୁକ୍ତି କରୁଛେ, ତାହା ଏକ ଇଲେକ୍ଟ୍ରାଲ ବଡି ଦ୍ୱାରା ଟିକେ ଅଧିକ ସଂଖ୍ୟକ ରିପ୍ରେଜେଣ୍ଟେଟିଭ୍ ନେଇକରି ଏ ବଡ଼ିଟି ତିଆରି ହେବା ଦରକାର ଏବଂ ପୂର୍ଣ୍ଣ ଭାବରେ ଏଇ ନିର୍ବାଚନ କମିଶନଙ୍କ ପାଖରେ ସମ୍ପୂର୍ଣ୍ଣ ନିର୍ବାଚନର ଦାୟିତ୍ୱ ଏବଂ ରାଜନୈତିକ ଦଳମାନଙ୍କର ଅଡ଼ିଟ୍ ଏବଂ ରାଜନୈତିକ ଦଳମାନଙ୍କର ଯେଉଁ ଇସ୍ତାହାର ଅଛି, ସେଇ ଇସ୍ତାହାର ଗୁଡ଼ିକୁ ଇଏ କରିବା, ପଞ୍ଜୀକୃତ କରିବା ଏବଂ ତାହା ପାଳନ ହେଉଛି କି ନାହିଁ ସେଗୁଡ଼ିକ ଦେଖିବା ଏବଂ ସବୁ ପ୍ରକାର ସାମ୍ବିଧାନିକ ନିର୍ବାଚନ, ଅର୍ଥାତ୍ ଏମଏଲଏ, ଏମପି ଯେମିତି କରୁଛନ୍ତି, ତା ସାଙ୍ଗରେ କୋଅପରେଟିଭ ନିର୍ବାଚନ, ତା ସାଙ୍ଗରେ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏଇ ବ୍ୟବସ୍ଥା ଦ୍ୱାରା ହେବା ଦରକାର ଏବଂ ଏକ ପୂର୍ଣ୍ଣ ଭାବରେ କ୍ଷମତା ପ୍ରାପ୍ତ ଥିବା ଏକ ନିର୍ବାଚନ କମିଶନ ଏବଂ ତାଙ୍କର ବ୍ୟବସ୍ଥାଟି କେବଳ ପୋଲିସକୁ ଛାଡ଼ିଦେଲେ, ଯେଉଁମାନେ ସେଇ ସମୟରେ ଆସିବେ କେବଳ ଦେବା ପାଇଁକି, ରଖିବା ପାଇଁକି ଆମର ସୁରକ୍ଷାକର୍ମୀମାନେ ଆସିବେ, ସେଇମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ତାଙ୍କ ଅଧୀନରେ ରହିବା ଦରକାର। ଏଇଥିପାଇଁ କି ଯେ ଯେଉଁ ସରକାରୀ ଏମ୍ପ୍ଲୟି ମାନେ ଯାଉଛନ୍ତି, ପୋଲିଂ ଅଫିସର ହୁଅନ୍ତୁ, ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ ବା ରିଟର୍ଣ୍ଣିଂ ଅଫିସର ହୁଅନ୍ତୁ, ସେମାନେ ସମସ୍ତେ ନିଜେ ଜାଣିଛନ୍ତି ଯେ ବର୍ଷକ, ମାସକ ପରେ, ଦେଢ଼ ମାସ ପରେ ସେ ନିର୍ବାଚନ କମିଶନ ପାଖକୁ ମୁକ୍ତ ହୋଇ ପୁଣି ଏକ ସରକାର ପାଖକୁ ଆସିବେ। ଏଣୁ ସରକାରଙ୍କ ସହିତ ସେମାନଙ୍କର ସମ୍ପର୍କ ନିବିଡ଼ ହୋଇକି ରହିବା ସ୍ୱାଭାବିକ। ଏଣୁ ସେମାନେ ସେଇ ବ୍ୟବସ୍ଥା ଅନୁସାରେ ଯେଉଁମାନେ ଟିକେ ଦୁର୍ବଳ ବର୍ଗର ପ୍ରାର୍ଥୀ ବା ଯେଉଁମାନେ ଭାବନ୍ତି, ଯେଉଁମାନଙ୍କୁ ଭାବନ୍ତି ସରକାର ଆସିବ ବୋଲିକି ଭାବନ୍ତି, ତାଙ୍କ ପ୍ରତି ଅଧିକ ସମର୍ଥନ ଦେଇଥାନ୍ତି। ଏହିସବୁ ଦୃଷ୍ଟିରୁ ଗୋଟିଏ ଦୃଢ଼ ନିର୍ବାଚନ କମିଶନ ପ୍ରଥମେ ହେବା ଦରକାର ଏବଂ ତାହା ସମ୍ପୂର୍ଣ୍ଣ ସରକାରୀ ନିୟନ୍ତ୍ରଣାଧୀନ ଠାରୁ ବାହାରିବା ଦରକାର।